ସବୁ ପିଲାମାନେ ଶିକ୍ଷିତ ଅଛନ୍ତି। କ'ଣ ପଢାପଢି ସବୁ ପିଲାମାନେ କ'ଣ କରୁଛନ୍ତି? ଝିଅଟା, ବଡ଼ ଝିଅଟା ଅଷ୍ଟମ ପଢ଼ିଛି, ସାନ ଝିଅଟା ବି ଅଷ୍ଟମ ପଢ଼ିଛି। ଆଉ ସାନ ପୁଅଟା ସିଏ ଗୋଟେ ଟିଚର ଅଛି ବ୍ରହ୍ମପୁର ଇଏରେ। ସେଣ୍ଟ୍ରାଲ ସ୍କୁଲରେ। ସ୍ୱାମୀ ନାହିଁ ଗଲେ, ସ୍ୱାମୀ ନାହିଁ ଗଲେ, ନାଇଁ ଆମେ ଛାଡ଼ିବୁନୁ, ଚାକିରି କରିବାକୁ ଛାଡ଼ିବୁନୁ। ଆଉ କ'ଣ କରିବୁ? ଆମ ନନା ପିଲା ବିବାହ କରିଥିଲେ, ବାଲ୍ୟ ବିବାହ। ସ୍କୁଲରେ କେହି ବି ଟିଚର ନଥିଲେ। ଆମେ ଯେଉଁଠି ପଢ଼ି ସେଇଠି ଟିଚର ହେଇଥାନ୍ତୁ। ଆଉ ଆମେ ପିଲା ବିବାହ କରିଦେଇଥିଲେ ବାପା ମା। ଆମର ଶାଶୁଘର ନାହିଁ ଗଲେ, ଚାକିରି କରିବାକୁ ଆମେ ଛାଡ଼ିବୁନୁ ଆଉ ଛାଡ଼ିବୁନୁ। ଆଉ ଆମେ ତ ଚାଷୀ ଲୋକ, ଆଉ ଆଉ ଚାକିରି ଆମକୁ ଯୋଗ ନାହିଁ, କଲେନି। ଆମ ବାପା ପଢ଼େଇଥିଲେ ଚାକିରି ପାଇଁ ବୋଲି। ଆଉ ବୟସ 70 ପାଖାପାଖି ହେଲାଣି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମନେ ଅଛି? ହଁ। କୁହନ୍ତୁ ଦେଖିବା। 1926 ମସିହା ହେଇଥିବ। 1926 ମସିହାରେ ଆପଣ ଜନ୍ମଗ୍ରହଣ କରିଥିଲେ। ହଁ। ବର୍ତ୍ତମାନ ପୋଲସରା ଗାର୍ଲସ ହାଇସ୍କୁଲରେ ଆପଣ ଫାଷ୍ଟ ଲେଡିଜ୍ ହିସାବରେ ମେଟ୍ରିକ। ହଁ, ସେତେବେଳକୁ ଆମ ଗାଁରେ କେହି ବି ପଢୁନଥିଲେ। ଆମ ନନା ଆପଣ ପ୍ରଥମ। କ'ଣ ମେଟ୍ରିକରେ ଡିଭିଜନ ରଖିଥିଲେ? ମୁଁ ଫାଷ୍ଟ, ମୋତେ ବୃତ୍ତି ମିଳିଥାଏ, ବୃତ୍ତି ପରୀକ୍ଷା ବି ଦେଇଥିଲି। ପାଠ ମୋର ହେଲେ ଭଲ। ଆଖୁ ସୁଗର ଫ୍ୟାକ୍ଟରୀ କରି ତା ପରିବାର ସିଏ ଇଏ କରୁଛି। ଆଉ ସାନ ପୁଅ ତା ପରିବାର ନେଇକିରି ସିଏ ବି ବ୍ରହ୍ମପୁରରେ ଅଛି। ଚାଷୀ ଲଗେଇଦେଲା, ଆମର ଏତିକି ଯାକ 60-70 ବିଡ଼ା ନଷ୍ଟ ହେଇଗଲା। ଆଉ ଆମେ କେମିତି ଆଉ ବଞ୍ଚିବୁ?